ଶ୍ରେଣୀ ଚତୁର୍ଥ କବିତା ଟିକି ଟିକି ପଣ୍ଡିତ ଗୋଦାବରୀଶ ମିଶ୍ର। ଆସ ପିଲାଏ ଏ କବିତାଟିକୁ ପଢ଼ିବା। ଟିକି ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ। ଟିକି ଟିକି ମାନେ ହେଲା ଛୋଟ ଛୋଟ ଓ ସିନ୍ଧୁ ମାନେ ହେଲା ସାଗର। ତ ଛୋଟ ଛୋଟ ଟୋପା ପାଣିରେ ସମୁଦ୍ର ଗଢ଼ା ହୋଇଛି। ଦିଶୁନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। ଯେଉଁ ଟିକି ଟିକି ପାଣି ଟୋପା ଦ୍ୱାରା ସମୁଦ୍ର ଗଢ଼ା ହୋଇଛି, ସେଥିରେ ଅସଂଖ୍ୟ ପାଣି ବିନ୍ଦୁ ସମାହିତ ହୋଇ ରହିଛି, ଯାହା ଆମ ଖାଲି ଆଖିକୁ ଦେଖାଯାଉ ନାହିଁ। ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା। ଛୋଟ ଛୋଟ ଧୂଳି କଣିକା ମିଶ୍ରଣରେ ଏହି ପୃଥିବୀ ସୃଷ୍ଟି ହୋଇଛି। ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ପାହାଡ଼ ପଡ଼ିଆ ନଗର ଏ ସମସ୍ତ ଛୋଟ ଛୋଟ ଧୂଳି କଣିକା ଦ୍ୱାରା ଗଢ଼ା ହୋଇଛି। ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ। ବନ ମାନେ ହେଲା ଜଙ୍ଗଲ ବା ଅରଣ୍ୟ। ଗୋଟିଏ ଗୋଟିଏ ଗଛର ସମାହାରରେ ଜଙ୍ଗଲର ସୃଷ୍ଟି ହୋଇଛି। ଏତେ ଲୋକହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ତ ଯେଉଁ ଅରଣ୍ୟ ସୃଷ୍ଟି ହୋଇଛି, ସେହି ଅରଣ୍ୟରୁ ଆମେ କାଠ, ବିଭିନ୍ନ ପ୍ରକାର ଫଳମୂଳ, ଔଷଧ, ପ୍ରାଣୀମାନଙ୍କୁ ସେହି ଗଛ ଅମ୍ଳଜାନ ଯୋଗାଉଛି ଓ ଗଛ ଆମକୁ ଭୂମିର ସଂରକ୍ଷଣ ପାଇଁ ସହାୟତା ହେଉଛି। ତାପମାତ୍ରାକୁ ନିୟନ୍ତ୍ରଣ କରୁଛି। ଏସବୁ ଅରଣ୍ୟର ଆମ ପାଇଁ ଉପକାର କରୁଛି। ଟିକି ଟିକି କୋଟି ତାରକା ଫୁଟି ଗଗନ ନିଥି। ରାତ୍ରି ସମୟରେ ଆକାଶରେ କୋଟି କୋଟି ତାରାମାନେ ଉଦିତ ହୁଅନ୍ତି। ରାତିର ଅନ୍ଧାର ନିବାସୀ ଥୋପା କରନ୍ତି କ୍ଷିତି। ରାତ୍ରି ସମୟରେ କୋଟି କୋଟି ଛୋଟ ଛୋଟ ତାରକା ଆକାଶ ମାର୍ଗରେ ଉଦିତ ହୋଇ ପୃଥିବୀର ଅନ୍ଧାରକୁ ଦୂରୀଭୂତ କରନ୍ତି। ଲୋଭେ ଲୋଭେ ଦୟା ହୃଦୟ ଦେଇପାରେ ଯେ ନର। ବେଳେ ବେଳେ ଯେଉଁ ବ୍ୟକ୍ତି ନିଜର ହୃଦୟରୁ ଦୟାଭାବ ଦେଖାଇ ପାରେ, ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚର। ସେହି ବ୍ୟକ୍ତି ହିଁ ଭଗବାନଙ୍କ ଦୂତ ବୋଲି ପରିଗଣିତ ହୁଏ। ପଦୁ ପଦ କଥା ମଧୁର ଯେହୁ ଭାଷଇ ମୁଖେ। ଯେଉଁ ବ୍ୟକ୍ତି ନିଜର ମୁଖ ବଚନରେ ମଧୁର ବାଣୀ ସବୁବେଳେ ପ୍ରକାଶ କରେ, ପରକୁ ଆପଣା କରି ସେ ବାନ୍ଧେ ପାରଇ ସୁଖେ। ସେହି ବ୍ୟକ୍ତି ହିଁ ପରକୁ ଆପଣା ମଧ୍ୟ କରିପାରେ ତାହାର ମଧୁର ବଚନ ଦ୍ୱାରା। ଟିକି ଟିକି କାର୍ଯ୍ୟ ସୁଗତି ଯେବେ ଦେଖାଇ ପାର। ତ ଶେଷ ଉକ୍ତିରେ ପଣ୍ଡିତ ଗୋଦାବରୀଶ କହିଛନ୍ତି, ଟିକି ଟିକି କାର୍ଯ୍ୟ ସୁଗତି। ଯଦି ଛୋଟ ଛୋଟ କାର୍ଯ୍ୟଟିକୁ ଭଲ ଭାବରେ କରିପାରିବ, ତେବେ ସିନା ମୋତେ ପିଲାଏ ଜନ୍ମ କରିବା ସାର। ତ ଟିକି ଟିକି କାର୍ଯ୍ୟକୁ ତୁମେ ଭଲ ଭାବରେ କରିପାରିବ, ତେବେ ଏହି ପୃଥିବୀ ମଧ୍ୟରେ ତୁମର ଜନ୍ମ କରିବା ସାର୍ଥକ ହେବ ବୋଲି ପଣ୍ଡିତ ଗୋଦାବରୀଶ ମିଶ୍ର ଛୋଟ ଛୋଟ ପିଲାମାନଙ୍କୁ ଏହି କବିତା ମାଧ୍ୟମରେ ଉପସ୍ଥାପନ କରିଛନ୍ତି। ଏହିପରି ଏଜୁକେଶନାଲ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।